ନାବାଳିକା ଅପହରଣ ମାମଲାରେ ଅପହରଣର 17 ଦିନ ପରେ ବି ମିଳୁନାହିଁ ନାବାଳିକାର ପତ୍ତା। ଖନ୍ତାପଡ଼ା ପୋଲିସ ତଦନ୍ତକୁ ନେଇ ସନ୍ଦେହରେ ପରିବାର। ପାଠ ପଢ଼ିବାକୁ ଯାଇ କଲେଜରୁ ଅପହରଣ ହୋଇଯାଇଛି ନାବାଳିକା ଝିଅ। ଅପହରଣ କରିଥିବା ଜଣେ ଭଦ୍ରକ ଯୁବକକୁ ପୋଲିସ ଉଠାଇ ଆଣି କୋର୍ଟ ଚାଲାଣ କରିଥିଲେ ବି ଅପହରଣର 17 ଦିନ ପରେ ମଧ୍ୟ ଉଦ୍ଧାର ହୋଇନାହିଁ ନାବାଳିକା। ଯାହାକୁ ନେଇ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ପରିବାରର ବାପା, ମା, ଆଈ ଓ ମାମୁଙ୍କ ସହିତ ସାହି ପଡ଼ିଶା ଝିଅ ନିଖୋଜକୁ ନେଇ ଭାଙ୍ଗି ପଡ଼ିଛନ୍ତି। ପ୍ରତିକ୍ରିୟାରେ ସ୍ଥାନୀୟ ପୋଲିସର ଭୂମିକା ଉପରେ ସନ୍ଦେହ ପ୍ରକାଶ କରି ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ପିଙ୍କୁ ନ୍ୟାୟ ପ୍ରଦାନ ପାଇଁ ଅନୁରୋଧ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାହାନଗା ବ୍ଲକ ଖନ୍ତାପଡ଼ା ଥାନା ଅଧୀନ ଖନ୍ତାପଡ଼ା ଗ୍ରାମରେ। ସୂଚନାରୁ ଜଣାପଡ଼ିଛି, ଗ୍ରାମର କମଳାକାନ୍ତ ଦାସ ନିଜର ଏକ ଭାଣିଜୀକୁ ଛୋଟବେଳୁ ନିଜ ଘରେ ରଖି ପାଠ ପଢ଼ିବା ସହିତ ପରିବାରର ସଦସ୍ୟ ହୋଇଯାଇଥିଲା। ନାବାଳିକା ଝିଅ ଜଣକ ଖନ୍ତାପଡ଼ା ମହିଳା କଲେଜରେ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ ଥିବା ବେଳେ ହଠାତ୍ ଚଳିତ ମାସ 12 ତାରିଖରେ କଲେଜରୁ କୁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ନାବାଳିକା ଜଣକ ଘରକୁ ନ ଆସିବାରୁ ମାମୁଁ କମଳାକାନ୍ତ ବହୁ ଖୋଜି ଭଦ୍ରକ ଅଞ୍ଚଳରେ ରହୁଥିବା ଝିଅର ବାପାମାଙ୍କୁ ଜଣାଇ ଖନ୍ତାପଡ଼ା ଥାନାରେ ଅଭିଯୋଗ କରିଥିଲେ। ଥାନାରେ ପୋଲିସ 282/23ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ଗତ 21 ତାରିଖରେ ଖନ୍ତାପଡ଼ା ଥାନା ପୋଲିସ ପରିବାର ଲୋକଙ୍କ ସୂଚନାରେ ମୋବାଇଲ ଟ୍ରାକିଂ କରି ଭଦ୍ରକ ଜିଲ୍ଲା ଧାମନଗର ନିର୍କୁଣ୍ଡି ଅଞ୍ଚଳର ଅସିତ କୁମାର ଦାସ ନାମକ ଯୁବକଙ୍କୁ ଥାନାକୁ ନେଇ ଅଟକ ରଖିବା ସହ ପଚରାଉଚରା କରିବା ପରେ ସଠିକ୍ ତଥ୍ୟ ନ ପାଇବାରୁ ଆଜି ଯୁବକ ଜଣକୁ କୋର୍ଟ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଅଭିଯୁକ୍ତ ଯୁବକ ଜଣକ ପୋଲିସ ପାଖରେ ନାବାଳିକା ଝିଅକୁ ଅପହରଣ କରିଥିବାର କଥା କହିଥିବା ବେଳେ ପୋଲିସ ଝିଅକୁ ଉଦ୍ଧାର କରିବାରେ ସକ୍ଷମ ନ ହେବା ତଥା ଘଟଣା ପରେ ଝିଅକୁ ଉଦ୍ଧାର ଦାବି କରି ଖନ୍ତାପଡ଼ା ଥାନା ଆଗରେ ପରିବାର ଧାରଣା ଦେଇ ନିରାଶ ହୋଇ ଫେରିବା ପରିବାରକୁ ବ୍ୟଥିତ କରିଛି, ଯାହାକୁ ନେଇ ପୋଲିସ ଭୂମିକା ଉପରେ ସନ୍ଦେହ ପ୍ରକାଶ ପାଇଛି। କମଳାକାନ୍ତ ଦାସ, ବାପା ନାଁ କବିଚନ୍ଦ୍ର ଦାସ। ଭାଇ, ଆପଣ ଗୋଟେ ଥାନାରେ, ଖନ୍ତାପଡ଼ା ଥାନାରେ ଅଭିଯୋଗ କରିଛନ୍ତି ଆପଣଙ୍କର ଭାଣିଜୀକୁ ନେଇକି। କ'ଣ ଘଟଣା ଘଟିଛି କୁହନ୍ତୁ। ଭାଣିଜୀ କଲେଜ ଏମିତି ପ୍ରତିଦିନ ଯାଏ, କିନ୍ତୁ 12 ତାରିଖ ଦିନ ସେ କଲେଜରୁ ଆଉ ଫେରି ନାହିଁ। ତ ଯେତେବେଳେ ଜାଣିଥିଲି ସନ୍ଧ୍ୟା 5ଟା ବେଳକୁ ଭାଣିଜୀ ଫେରି ନାହିଁ, ସେଥିପାଇଁ ମୁଁ ଥାନାକୁ ଗଲି। ଥାନା ଗଲା 13 ତାରିଖ ଦିନ ଏଫଆଇଆରଟା ଦେଲି। 13 ତାରିଖ ସେ କଲେ, କେସ୍ଟାକୁ ରେଜିଷ୍ଟ୍ରେସନ କଲେ। ତାପରେ କହିଲେ, ଆମେ ଦେଖୁଛୁ। ଦେଖିଲା ପରେ ସେ ଦୁଇ ଜଣଙ୍କ ନାଁ ମେନସନ୍ କଲି, ତାର ସାଙ୍ଗ, ଝିଅର ସାଙ୍ଗ ନାଁ ମେନସନ୍ କଲି। କିନ୍ତୁ ଥାନା ବି ଯାଇକି ସେଠି ବିଫଳ ହେଲେ, କିନ୍ତୁ କିଛି ତାର ତଥ୍ୟ ପାଇଲେନି। ପୁଣି ମୁଁ ଆଉ ଜଣଙ୍କ ମାଧ୍ୟମରେ ଯାଇକି ସେ ତାଙ୍କ ସାଙ୍ଗମାନଙ୍କର କୌଣସି ତଥ୍ୟ ଆଣିଲି। ତଥ୍ୟ ଆଣିଲା ପରେ ଥାନାରେ ଦେଲି। ଥାନା ଦେଲା ପରେ ସେ ତଥ୍ୟ ଅନୁସାରେ ସେ ଧାମନଗର ଗୋଟେ ପିଲାକୁ ଆରେଷ୍ଟ କଲେ। କିନ୍ତୁ ଆରେଷ୍ଟ କଲା ପରେ ଆଜିକି 6-7 ଦିନ ହେଲା ତାର କୌଣସି ତଥ୍ୟ ବି ମିଳିପାରିଲା ନାହିଁ। କିନ୍ତୁ ସେ ଟୁକା ମାନିଲା ଯେ ମୁଁ ଝିଅକୁ ନେଇଛି, କିନ୍ତୁ ଭଦ୍ରକ ନେଇ ଛାଡ଼ିଛି। ଭଦ୍ରକ କ'ଣ ଗଲା ମୁଁ ଜାଣିନାହିଁ, କି ଝିଅକୁ ସିଏ ମାରିଛି କି ବଞ୍ଚିଛି, ଏଇଟା ଆମେ କନଫର୍ମ ନୁହଁ। ତ ଆଉ ଗୋଟେ ଦିନ ରାତିରେ, ରାତି 9ଟା ବେଳେ ମଧ୍ୟ ଥାନା ଆଗରେ ଆପଣମାନେ ଧାରଣା ଦେଇଥିଲେ। କ'ଣ ପାଇଁ ଦେଇଥିଲେ? ଧାରଣା ଏଇଥିପାଇଁ ଦେଇଥିଲେ ଯେ, କିନ୍ତୁ ଯେ ବିରଞ୍ଚି ସାର୍ ଯେ ଆଇସି ଅଛନ୍ତି, ସିଏ କହିଲେ ଯେ ମୁଁ ଆମର ଆଇନ ଅଛି, ଆମେ ଦରକାର ପଡ଼ିଲେ ଛାଡ଼ି ଦେଇପାରିବା ତାକୁ, ତାପରେ ଆମେ ରିଟର୍ନ କରି ଆଣିପାରିବା, କିନ୍ତୁ ଦରକାର ପଡ଼ିଲେ ଫରୱାର୍ଡ଼ କରିପାରିବା। ଏଇ କଥା ନେଇକି ଆମେ ଧାରଣାରେ ବସିଥିଲେ। ତ ତାର ଆଇନ ଏଟା ଅଛି କି ନାହିଁ ଆମେ ତ କନଫର୍ମ ନୁହଁ ନା, କିନ୍ତୁ ସାର୍ ଅନୁସାରେ ଆମେ ଧାରଣା ସେ ଅନୁସାରେ ବସିଲୁ। ଏଇ ଧାରଣା ପରେ କ'ଣ ହେଲା? ଧାରଣା ପରେ ସାର୍ କହିଲେ ଯେ ଆପଣ ବସନ୍ତୁ, କିଛି ଅସୁବିଧା, 10 ଦିନ 15 ଦିନ ମୁଁ ଏସ୍ପି ସହିତ କଥା ହେଇଛି, ଆପଣ ବସନ୍ତୁ। ଯଦି ଆପଣ ଅପେକ୍ଷା କରିବେ, ତାହେଲେ ମୁଁ ତାର ଇଏ କରିବି, ରିକଭରି କରିପାରିବି। ଆପଣ ଯୋଉ ବ୍ୟସ୍ତ ହେଇକି ଆପଣ କହୁଛନ୍ତି, ଏଟା ଧାରଣା ବସିଛନ୍ତି, ଆପଣ ଧାରଣା ଉଠି ଯାଆନ୍ତୁ। ଏ କଥା ସେ ମୋତେ କହିଲେ। ତ ଆଉ ଗୋଟେ କଥା, ଖନ୍ତାପଡ଼ା ପୋଲିସକୁ ନେଇକି ଆପଣ ସନ୍ଦେହ ଉପୁଜୁଛି କି? ହଁ, ନିହାତି। କାହିଁକିନା ମୁଁ ଫାଷ୍ଟ ଯେତେବେଳେ ଗଲି, ସେ ତାଙ୍କର କଥାବାର୍ତ୍ତା ମୋତେ ନିଜକୁ ସନ୍ତୁଷ୍ଟ ଲାଗିଲାନି। କିନ୍ତୁ ମୋର ବହୁତ ସନ୍ଦେହ ଲାଗୁଛି, କାହିଁକିନା ଏବେ ଧାରଣା ପରେ ସେ ଭଲ କଥାବାର୍ତ୍ତା କରୁଛନ୍ତି, ଭଲ ଇଏ କରୁଛନ୍ତି, ତାପରେ ଦେଖିଲା ବେଳକୁ ପିଲାଟାକୁ ଫରୱାର୍ଡ଼ କରିଦେଉଛନ୍ତି। କିନ୍ତୁ ଜନସାଧାରଣଙ୍କ ପଇସା ତ ସେମାନଙ୍କୁ ମାନେ ସରକାର ତାଙ୍କୁ ଦରମା ଦେଉଛି ନା। ତ ସେମାନେ ଯଦି ଆମମାନଙ୍କୁ ଯଦି ଠିକ୍ ଇଏରେ ନ ନେବେ, ତାହେଲେ ଆମ ମାନେ ତାଙ୍କ ଉପରେ କୋଉ ଭରସା ରଖିବା? ତ ଆପଣ ଜଣେ ବରିଷ୍ଠ ନାଗରିକ, ସଚେତନ ନାଗରିକ ହିସାବରେ କ'ଣ ସବୁ ଆପଣ ମଧ୍ୟ ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି? କ'ଣ ଚାହୁଁଛନ୍ତି ଆପଣ? ନା, ଆମର ଝିଅଟା, ଆମେ ଝିଅ ଚାହୁଁଛେ, ଆଉ ଝିଅ ଯିଏ ବି ନେଇଛି ତାକୁ ବି ଆମର ଦଣ୍ଡ ଦରକାର। ତ ଯିଏ ଖନ୍ତାପଡ଼ା ଥାନାରେ ଆଇଆଇସି ଅଛନ୍ତି, ତାଙ୍କ ଭୂମିକା ନେଇକି, ତାଙ୍କ କାର୍ଯ୍ୟକଳାପ ନେଇ। ଆପଣ କଣ ସନ୍ଦେହ ହେଉଛି ନା, କଣ? ସିଏ ମୋତେ ଫାଷ୍ଟ ଯାଇଥିଲି, ଫାଷ୍ଟ ମୋତେ କହିଲେ, ବାରମ୍ବାର ଥାନାକୁ କାହିଁ ଆସୁଛନ୍ତି ଆପଣ? ନିଜେ ଚେଷ୍ଟା କରୁନାହାନ୍ତି। ଆରେ, ଆମେ ଯଦି ଆମେ ତ ନିଜେ ପୁଲିସ ହେଇଥାନ୍ତେ, ଆମେ ପୁଲିସ ଉପରେ ଭରସା କରିକି ଆମେ ଯାଉଛେ ତାଙ୍କ ପାଖକୁ। ସିଏ ଯଦି କହିବେ ଯେ ଆମେ ବାରମ୍ବାର କାହିଁ ଥାନାକୁ ଆସୁଛ, ତ ଆମକୁ କ'ଣ ଲାଗିବ? ତାହେଲେ ଆ ଭିତରେ କିଛି ଫଲ୍ଟ ରହୁଛି ଆମେ ଭାବୁଛେ। ଆଉ ସିସିଟିଭି ଫୁଟେଜ ଏବଂ ଧାମନଗରରେ ଯେଉଁମାନେ ଥାନାକୁ ଯେତେବେଳେ ଯାଇଥିଲେ, ଆପଣମାନଙ୍କର କ'ଣ କାର୍ଯ୍ୟକଳାପ ନେଇ ସନ୍ଦେହ ଉପୁଜିଥିଲା? ନା, ଆମେ ଯେତେବେଳେ ଧାମନଗର ଗଲୁ, ସାର୍ଙ୍କୁ ଦେଲା ପରେ ସେ ଯେଉଁ ମୋବାଇଲ ନମ୍ବର ଦେଲେ, ସେ ମୋବାଇଲ ନମ୍ବର ଟ୍ରାକିଂରେ ସେ ଟୋକାକୁ ଉଠାଗଲା। ଉଠାଲା ପରେ ସେ ସାଥିରେ ତାଙ୍କ ସହିତ ଗଲୁ। ଧାମନଗର ଥାନାରୁ ସେ ପୁଲିସ ନେଇକି ସେ ଟୋକାକୁ ରେଡ୍ କରାଗଲା, ଚଢ଼ଉ କରାଗଲା। କଲା ପରେ ସେ ଟୋକା ଦୌଡ଼ି ପଳେଇଲା। ଦୌଡ଼ି ପଳେଇଲା ପରେ ପୁଲିସ ମାନେ ତାଙ୍କୁ ମାଡ଼ି ବସିକି ତାକୁ ଧରିଲେ। ଧରିଲା ପରେ ଘେନିକି ଆସିଲେ। ଆସିଲା ପରେ ତାକୁ ଏଠି ପଚରା ଗଲା ପରେ ସେ କହିଲା ଯେ ମୁଁ ଯାଇଛି, ତାଙ୍କୁ ଝିଅକୁ ନେଇଛି, କଲେଜରୁ ନେଇଛି, କିନ୍ତୁ ଭଦ୍ରକରେ ଓହ୍ଲେଇଛି ବନ୍ଦ ଛକରେ, କିନ୍ତୁ ସିଏ କୁଆଡ଼େ ଗଲା ମୁଁ ଜାଣିନାହିଁ। ଆଉ ଗୋଟେ କଥା, ଆପଣ ଏଫଆଇଆର ମାନେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଆପଣଙ୍କ ଭାଣିଜୀଙ୍କର ଦୁଇ ସାଙ୍ଗ, ଦୁଇ ଝିଅ, ଯେ ତାଙ୍କ କଣ୍ଟାକ୍ଟ ନମ୍ବର ବି ଦେଇଛନ୍ତି, ସେମାନଙ୍କୁ ପୋଲିସ ଇଣ୍ଟରୋଗେସନ କରିଛି କି? ହଁ, ସାର୍ କହୁଥିଲେ, ମୁର୍ମୁ ସାର୍ କହୁଥିଲେ ଯେ ମୁଁ ଯାଇଥିଲି। ସିଏ କିନ୍ତୁ ମନା କଲେ ଯେ ଆମର କିଛି ଜାଣିନୁ। ତାପରେ ବି ମୁଁ କହିସାରିଲା ପରେ ବି ସାର୍ ତାଙ୍କୁ ଥାନାକୁ ଡକେଇଥିଲେ। ସେ ଝିଅ ଦୁଇଟା ବି ଥାନାକୁ ଆସିନାହାନ୍ତି, କିନ୍ତୁ ସେମାନେ ତାଙ୍କ ଗାର୍ଡ଼ିଆନ ଆସୁନାହାନ୍ତି, ସେମାନେ ଆସୁନାହାନ୍ତି କି ଫୋନ୍ ବି ରିସିଭ୍ କରୁନାହାନ୍ତି, ମୁର୍ମୁ ସାର୍ କହିବା ଅନୁସାରେ। ତ ସନ୍ଦେହ ଆପଣ ସେ ପିଲାମାନଙ୍କ ଉପରେ ଆସୁଛି କି? ପିଲାମାନେ ଜାଣିଛନ୍ତି ସମସ୍ତେ, କନଫର୍ମ ମୁଁ ଜାଣିଛି। କାରଣ ଯେହେତୁ ଆମେ ଯାଇଥିଲୁ, ସିଏ ମନା କଲେ, କିନ୍ତୁ ଥାନାରୁ ଯାଇଥିଲେ, ସେମାନେ ମନା କଲେ ଆମେ ଜାଣିନୁ। କିନ୍ତୁ ଆଉ ଜଣଙ୍କ ମାଧ୍ୟମରେ ତାଙ୍କୁ ରେକର୍ଡିଂ କରାହେଲା କଥାଟାକୁ। କିଛି କଥା ମୋବାଇଲ ନମ୍ବର, ସେ ଟୋକା ନମ୍ବର ସେ ତା ସାଙ୍ଗମାନେ ଦେଲେ, ସେମାନଙ୍କୁ ମୁଁ ସାର୍ଙ୍କୁ ଥାନାରେ ଦେଲି। ଥାନା ଦେଇ ସାରିଲା ପରେ ସିଏ ସେ ଟୋକା ସହିତ ସାର୍ କଥା ହେଲେ, ମୁର୍ମୁ ସାର୍ କଥା ହେଲେ। କଥା ହେଲା ପରେ ତାକି ତାଙ୍କୁ ଧାମନଗରରୁ, ନିର୍ଗୁଣ୍ଡିରୁ ତାଙ୍କୁ ଆରେଷ୍ଟ କରାହେଲା। ଯେଦିନ ତାକୁ ଆରେଷ୍ଟ କରାହେଲା, ଆରେଷ୍ଟ କରିବା ପରେ ତା ଗୋଟେ ଦିନ ପରେ ତାଙ୍କର ସମ୍ପର୍କୀୟମାନେ ଆସିଲେ। ତାଙ୍କର ବାପା, ତାଙ୍କର ସେଠିକା ସରପଞ୍ଚ, ତାଙ୍କର ପିସି କ'ଣ ସବୁ ଆସିଲେ, ଚାରି ପାଞ୍ଚ ଜଣ ଆସିଲେ ଆଉ ବୀରେନ୍ଦ୍ର ସାର୍ ସହିତ କଥା ହେଲେ। କଥା ଗଲା ପରେ ତା ଦିନ ମୁଁ ଗଲି ପୁଣି ଥାନାକୁ। ଥାନା ଗଲା ପରେ ତାଙ୍କର କଥାବାର୍ତ୍ତା ସବୁ ଏପଟ ସେପଟ ଦେଖାଗଲା। କାହାର କଥାବାର୍ତ୍ତା ଏପଟ ସେପଟ ଦେଖାଗଲା? ବୀରେନ୍ଦ୍ର ସାର୍ଙ୍କ, ମୁର୍ମୁ ସାର୍ଙ୍କର କଥାବାର୍ତ୍ତା ସବୁ ଇଏ ହେଲା। ତାପରେ ସେ ରାତିର ଏଇ କଥା କହିଲେ ଯେ ଆମେ ଛାଡ଼ି ଦେଇପାରିବା ବା ଆମେ ଫରୱାର୍ଡ କରିଦେଇପାରିବା, କିନ୍ତୁ ତାକୁ ସନ୍ଦେହ ଲାଗି ଆମେ ଧାରଣା ସେଇଥିପାଇଁ ବସିଥିଲେ। ତ ଆଉ ଗୋଟିଏ କଥା, ଆପଣଙ୍କ ପାଇଁ ସୂର୍ଯ୍ୟବଂଶୀ, ବାଲେଶ୍ୱର ସାଂସଦ, ନୀଳଗିରି ଏମଏଲଏ ଫୋନ କରିଥିଲେ। ତ ଏଇଟା ଏ ବିରୋଧୀ ଦଳର ଏମଏଲଏ ପାଇଁ ସରକାରୀ ଦଳର ବାବୁମାନେ ଆପଣମାନଙ୍କୁ ଅଣଦେଖା କରୁଛନ୍ତି କି? ଦଳ ହେଇପାରିଥାଏ, ସେଟା କିଛି ନାହିଁ। ବୀରେନ୍ଦ୍ର ଯେତେବେଳେ ସାଂସଦ ଫୋନ କଲେ, ଆମେ ତ ଶୁଣି, କିନ୍ତୁ ଇଏ ସାର୍ କହୁଥିଲେ, ସାହୁ ସାର୍ କହିଲେ ଯେ ସଂସଦ ଫୋନ କରିଥିଲେ, ଆର ବଂଶୀ ସାର୍ ଫୋନ କରିଥିଲେ। ଏସବୁ ଫୋନ କଲା ପରେ ବି ସେ ତାଙ୍କୁ କ'ଣ ବୁଝେଇଦେଲେ, ସେ ତାଙ୍କର ବୁଝିଗଲେ। କିନ୍ତୁ ତାପରେ ସେ ଆମକୁ ଏଇ ୱାର୍ଡଟା କହିଲେ, ଆମକୁ ଡାକିଲେ, ଭିତରକୁ ବସିଲେ। ବସିକି ସେ କହିଲେ, ତମେ ବସ, କିଛି ଅସୁବିଧା ନାହିଁ, ଆମେ 10 ଦିନ ବସ, 15 ଦିନ, କିଛି ଫରକ ପଡ଼ିବନି ମୋର। ମୋ ନାଁ ଶ୍ରୀମତୀ ମିନତୀ ପ୍ରଧାନ। ମୁଁ ଏଇ ଖନ୍ତାପଡ଼ା ହାୟର ସେକେଣ୍ଡାରୀ ସ୍କୁଲର ସଂସ୍କୃତ ଅଧ୍ୟାପିକା। ମୁଁ ଶୁଣିବାକୁ ମିଳୁଛି ଗୋଟେ ପିଲା, ଝିଅ ପିଲାଟେ ଆପଣଙ୍କର ଏଠୁ ନିଖୋଜ ହେଇଛି। କ'ଣ ତା ବିଷୟରେ ଟିକେ କୁହନ୍ତୁ। ହଁ, ଆମେ ବି ଶୁଣିବାକୁ ପାଇଛୁ ଯେ କି ପୋଲିସ ଆସିକି ତଦନ୍ତ କରୁଥିଲେ, କିନ୍ତୁ ଯେହେତୁ ଯେ ସେଦିନ ଖେଳ ସ୍ପୋର୍ଟସ ପ୍ରୋଗ୍ରାମ ଆମ କଲେଜରେ ଥିଲା, ପିଲାମାନେ ସବୁ ଖେଳୁଥିଲେ ଏବଂ ସେ ପିଲା ବି ଥିଲା, ଆସିଛି, ଦେଖିଛୁ। କିନ୍ତୁ ତାପରେ ଆମେ ପୋଲିସଙ୍କ ତଦନ୍ତ ଅନୁସାରେ ଆମେ ଜାଣିବାକୁ ପାଇଲୁ ଯେ କି ସେ ପିଲା ପରା କୋଉଠି ନାହିଁ। କିନ୍ତୁ ଆଉ ଏ କଲେଜର ସେ ଜଣେ ଛାତ୍ରୀ ଏବଂ ସେଦିନ ଖେଳରେ ବି ସାମିଲ ଥିଲା। କିନ୍ତୁ ଆଉ ତାପର କଥା ଆଉ ତ ଏମିତି ଜାଣିନୁ। ଖାଲି କେବଳ ପୋଲିସଙ୍କ ନିର୍ଦ୍ଦେଶ ତଦନ୍ତ ଅନୁସାରେ ଆମେ ଖବର ପାଇଲୁ ଯେ କି ସେ ପିଲା ପରା କୋଉଠି ନାହିଁ ବା ତାଙ୍କ ଗାର୍ଡିଆନ, ଘର ଲୋକ ଖୋଜୁଛନ୍ତି, ପାଉନାହାନ୍ତି। ଏତିକି ତ ଜାଣିଛୁ ଆଉ। ନୀଳଗିରି କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।